ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଏବେ ବହୁତ ଶୀତ ପଡ଼ୁଛି, ବାହାରେ ବହୁତ ଥଣ୍ଡା। ଏହି ସମୟରେ ଗରମା ଗରମ ସୁପ୍ ପିଇଲେ ଆମକୁ ଫୁର୍ତ୍ତି ଆଉ ତାଜା ଲାଗିବ। କିନ୍ତୁ ହୋଟେଲ ଯାଇ ବା ରେଷ୍ଟୁରାଣ୍ଟରେ ଟଙ୍କା ଦେଇ ସୁପ୍ ପିଇବା ସବୁବେଳେ ସମ୍ଭବ ନୁହଁ। ଆସନ୍ତୁ, ଆଜି ଆମ ସମସ୍ତଙ୍କର ପ୍ରିୟ ଚଟପଟା ଗରମା ଗରମ ଟମାଟୋ ସୁପ୍ ଘରେ ତିଆରି କରି ପିଇବା। ହାଫ୍ କେଜି ଟମାଟୋରୁ ପୁରା ପରିବାର ପାଇଁ ସୁପ୍ ତିଆରି କରି ପିଇପାରିବା। ବିନା କଲର୍, ବିନା କର୍ଣ୍ଣଫ୍ଲୋର୍, ବିନା ସସ୍ରେ, ଘରେ ଥିବା ସାମଗ୍ରୀରେ ସହଜ ପ୍ରଣାଳୀରେ ଅତି ଶୀଘ୍ର ତିଆରି କରିବା। କିନ୍ତୁ ସୁପ୍ ତିଆରି ହେବ ପୁରା ହେଲ୍ଦି, ଟେଷ୍ଟି, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ମୁଁ ହାଫ୍ କେଜି ଟମାଟୋକୁ ଧୋଇ ସଫା କରି ଏହିପରି କାଟି ରଖିଛି। ଗୋଟିଏ ବଡ଼ ପିଆଜକୁ ଏହିପରି କାଟି ରଖିଛି। ହାଫ୍ ଚାମଚ କଳା ଲୁଣ ନେଇଛି, ଅଦା କଟା ନେଇଛି, ଗୋଲମରିଚ, ଲବଙ୍ଗ ନେଇଛି, ବଟର ନେଇଛି, ଚିନି ନେଇଛି, ରସୁଣ ନେଇଛି। ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବଟର ଦେବା। ବଟରରେ ସୁପ୍ ତିଆରି କଲେ ସୁପ୍ଟି ଅଧିକ ଟେଷ୍ଟି ହୋଇଥାଏ। ବଟର ନଥିଲେ ଦେଶୀ ଘିଅରେ କରିପାରିବେ। ଏବେ ଆମେ ଗୋଲମରିଚ ଏବଂ ଲବଙ୍ଗକୁ ଦେଇଦେବା। ପିଆଜ, ରସୁଣ, ଅଦାକୁ ଦେଇଦେବା। ଚିନିକି ରଖିଥିବା, ପଛରେ ଦରକାର ହେଲେ ଦବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବା, ପିଆଜ ରସୁଣ କଞ୍ଚାପଣ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏହିପରି ଆମେ ଭାଜିବା। ଏବେ ଆମେ ଟମାଟୋକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ କଳା ଲୁଣ ଦେବା। କଳା ଲୁଣ ଦେଲେ ଆମର ସୁପ୍ଟି ଅଧିକ ଟେଷ୍ଟି ହୋଇଥାଏ। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ 2 ଗ୍ଲାସ୍ ପାଣି ଦେବା। 2 ଗ୍ଲାସ୍ ପାଣି ଦେଇ କଭର ଦେଇଦେବା। ତିନୋଟି ହୁଇସିଲ୍ ଆସିଲେ ଆମେ କଭର ଖୋଲିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଡିସ୍ ବା ପତିଲାରେ ମଧ୍ୟ ତିଆରି କରିପାରିବା। ଦେଖନ୍ତୁ, ଆମର ପ୍ରେସର କୁକରରୁ ହୁଇସିଲ୍ ଆସିଗଲାଣି। ପ୍ରେସର କୁକର ଢାଙ୍କଣ ଖୋଲିଦେବା। ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ଏହାକୁ ଗୋଟେ ପାତ୍ରକୁ କାଢ଼ି ରଖିବା ଏବଂ ଥଣ୍ଡା କରିବା। ଥଣ୍ଡା ହୋଇଗଲା ପରେ ଗ୍ରାଇଣ୍ଡିଂ ଜାର୍ରେ ଅଳ୍ପ ଅଳ୍ପ ଦେବା ଏବଂ କଭର ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏବେ ଗୋଟେ ପାତ୍ର ରଖିବା। ତା ଉପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏଇ ଗ୍ରାଇଣ୍ଡିଂ ପେଷ୍ଟକୁ ଦେଇ ଆମେ ଛାଣି ନେବା। ପୁରା ଛାଣିକି ତାର ପତଳା ପେଷ୍ଟକୁ ରଖିବା। ଖଦଖଦଡ଼ିଆକୁ ଆଉ ଥରେ ଜାର୍ରେ ଦେଇଦେବା ଏବଂ ଆଉ ଥରେ ଆମେ ପେଷ୍ଟ ତିଆରି କରିବା। ଏହିପରି ଆମେ ସବୁ ଛାଣିକି ଆମେ ରଖିବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଆମର ଛଣା ଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରି ଟମାଟୋ ସୁପ୍କୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟେଇବା। ସୁପ୍ର ଟେକ୍ସଚର ଏହିପରି ରହିବା ଦରକାର। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏହାକୁ ଆମେ ପାଣିଆ କରିବାନି। ଯେଉଁମାନେ ପାଣିଆ କରିଥାନ୍ତି, ସେଥିରେ କର୍ଣ୍ଣଫ୍ଲୋର୍ ଦିଅନ୍ତି, କିନ୍ତୁ ଆମେ ପାଣିଆ କରିନେ। ଏବେ ଆମେ ଗୋଟେ ଚାମଚ ଲବଙ୍ଗ ଏବଂ ଗୋଲମରିଚର ପାଉଡ଼ରକୁ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ସୁପ୍ ସର୍ଭ ପାଇଁ ରେଡ଼ି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିଲେ ତ, କେତେ କମ୍ ସମୟରେ, କମ୍ ଖର୍ଚ୍ଚରେ, ଘରେ ଥିବା ସାମଗ୍ରୀରେ ଗରମା ଗରମ ହେଲ୍ଦି ଓ ଟେଷ୍ଟି ଟମାଟୋ ସୁପ୍ ସର୍ଭ ପାଇଁ ରେଡ଼ି ହୋଇଗଲା। ଟମାଟୋ ବେଶୀ ଖଟା ନଥିବାରୁ ମୁଁ ଚିନି ପକେଇଲିନି। ସୁପ୍ରେ କର୍ଣ୍ଣଫ୍ଲୋର୍, କଲର୍, ସସ୍ ବା ଚିନି କିଛି ବି ପଡ଼ିନାହିଁ, କିନ୍ତୁ ପୁରା ହୋଟେଲ ଷ୍ଟାଇଲରେ ହେଇଛି। ଏହି ପ୍ରଣାଳୀରେ ତିଆରି କରି ପିଇଲେ ଜାଣିପାରିବେ। ସୁପ୍ ସୁନ୍ଦର ଦିଶିବା ପାଇଁ ମୁଁ ଧନିଆ ପତ୍ରକୁ ଟିକ୍ ଟିକ୍ କରିକି ଟିକେ ପକେଇ ଦେଇଛି। ଆପଣ ଏହି ପ୍ରଣାଳୀରେ ଘରେ ଟମାଟୋ ସୁପ୍ ତିଆରି କରି ପିଅନ୍ତୁ ଏବଂ କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ପୁଣି ଦେଖାହେବ ନୂଆ ରେସିପି ସାଙ୍ଗରେ। ଧନ୍ୟବାଦ।